ଏଥର ଫାର୍ଷ୍ଟ ଟାଇମ୍ ମଧ୍ୟ ଓଡ଼ିଶାରେ ଏଇଟା ହେଇଛି, ଆଉ କେବେ ହେଇନଥିଲା। ସନ୍ତୋଷ କୁମାର ମହାପାତ୍ର, ଜେକେ ଇଣ୍ଡିଆ ଓଡ଼ିଶା ଚିଫ୍ ଅଛି, ଫାଉଣ୍ଡର ଅଛି ଦାମୋଦର ଫାଉଣ୍ଡେସନ୍ ଆଉ ଦାମୋଦର ସ୍ପୋର୍ଟସ୍ ଏକାଡେମୀ। ଏଇଟା ଟୋଟାଲ 8ଟା ଷ୍ଟେଟ୍ରୁ ପିଲା ଆସିଛନ୍ତି, 186 ପିଲା ଆସିଛନ୍ତି, 186 ପିଲା ଟୋଟାଲ ପାର୍ଟିସିପେଟ୍ କରିଛନ୍ତି। ଏଠାରେ ଅବଜେକ୍ଟିଭ୍ ହେଉଛି ଏ ଇଭେଣ୍ଟର କି ଆପଣ ଗ୍ରାଉଣ୍ଡ ଲେଭେଲ୍ରୁ ପିଲାଙ୍କୁ ଆଣିକି ଉପରେ ଷ୍ଟେଟ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍କୁ କେମିତି ପହଞ୍ଚାଇବେ। ଆଉ ସବୁବେଳେ ପିଲାଙ୍କ ପାଖରେ ଅପରଚୁନିଟି ପହଞ୍ଚୁନି ଯେ ଯାଇକି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଖେଳିବା ପାଇଁ କି କେଉଁଠି କ'ଣ ଖେଳିବା ପାଇଁ। ସେଥିପାଇଁ ଏଇଟା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ଇଭେଣ୍ଟ ବୋଲି ଆପଣ କହିପାରନ୍ତି, ଏଇଟା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ଇଭେଣ୍ଟ। ଆଉ ଓଡ଼ିଶାରୁ ପ୍ରାୟ 100+ ପିଲା ପାର୍ଟିସିପେଟ୍ କରିଛନ୍ତି, ସିନିୟର ଟିଚର ବହୁତ ଆସିଛନ୍ତି, ବହୁତ ସାରା ସ୍କୁଲ ଆଧାରରେ ଇନଭଲ୍ଭ ହୋଇଛନ୍ତି। ନାରାୟଣ ସ୍କୁଲ ଗ୍ରୁପ୍ ଯେଉଁ ଅଛି ସେ ଆମର କୋ ସ୍ପନ୍ସର ହୋଇଛି ଏଥର, ସେଇଟା ଗୋଟେ ଭଲ ଜିନିଷ ଯେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଆଧାରରେ ପାର୍ଟନର ହେଉଛନ୍ତି ଏଇ ଇଭେଣ୍ଟ ଗୁଡ଼ାକ। ଏଥିରେ ହେଲେ କ'ଣ ହେଉଛି, ଆମକୁ ବି ଇଜି ହେଉଛି ଇଭେଣ୍ଟଟାକୁ। ଲାଷ୍ଟ ଇୟର ଆମେ ଗୋଟେ ଛୋଟ ହଲ୍ରେ କରୁଥିଲୁ, ଏଥର କୋ ପାର୍ଟନର ମିଳିଲା ଆମେ ବଡ଼ ହଲ୍ ନେଲୁ। ତ ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆର କିଛି ପ୍ରୋତ୍ସାହନ ଆସିଥାନ୍ତା, ଏ ସ୍ପୋର୍ଟସ୍ ଆଉ ଆଗକୁ ବଢ଼ିଥାନ୍ତା। ଏଇଟା ତ ଦେଖନ୍ତୁ ଶେଷ ଥର ଯେମିତି ଥିଲା ତାଠୁ ବେଶୀ ଆଉ ଏନକରେଜମେଣ୍ଟ ମିଳିଲା, ଏଇଥର ଆଉ ବେଶୀ ହେଲେ ପିଲା। ଗତଥର 186 କେତେ ହେଇଥିଲେ, ଏଥର 186+ ହେଇଗଲେ, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ପିଲା ବଢ଼ୁଛନ୍ତି, ପିଲା ଇଣ୍ଟରେଷ୍ଟ ନେଇକି ଇଭେଣ୍ଟକୁ ଆସୁଛନ୍ତି। ଆମେ ବି ଚେଷ୍ଟା କରୁଛୁ ଯେ ଇଭେଣ୍ଟର ଷ୍ଟାଣ୍ଡାର୍ଡ଼ ଆଉ କେତେ ବଢ଼ିବ, ଆଉ ଏଇଥର ଯାହା ଅଛି ନେକ୍ସଟ ଇୟର ଆକୁ ଆଉ କରେକ୍ଟ କରିକି ଆଉ ଭଲ ଷ୍ଟାଣ୍ଡାର୍ଡ଼ରେ କରିବା ପାଇଁ ପ୍ଲାନିଂ ହେଉଛି। ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ ଯେମିତି ମେଡ଼େଲ୍ସ ରହୁଛି, ସାର୍ଟିଫିକେଟ୍ସ ରହୁଛି, ଟ୍ରଫି ଅଛି, ଏଇଥର 3-4 ଏକ୍ସଟ୍ରା ଜିନିଷ, ବେଷ୍ଟ ଜଜ୍, ବେଷ୍ଟ ରେଫରି, ବେଷ୍ଟ କୋଚ୍, ତାପରେ ଆପଣଙ୍କର ବେଷ୍ଟ ପ୍ଲେୟାର ଅଫ୍ ଦ ଇଭେଣ୍ଟ, ବେଷ୍ଟ ଟିମ୍ ଦିଆହେବ, ଯେଉଁ ଟିମ୍ ହାଏଷ୍ଟ ମେଡ଼େଲ୍ ନେବ ସେ ଟିମ୍କୁ। ଏହିସବୁ ଆୱାର୍ଡ଼ ଏଥର ଆଡ଼ିସନାଲ୍ ଅଛି। ତାପରେ ଏଥର ଫାର୍ଷ୍ଟ ଟାଇମ୍ ମଧ୍ୟ ଓଡ଼ିଶାରେ ଏଇଟା ହେଇଛି, ଆଉ କେବେ ହେଇନଥିଲା। କ୍ୟାସ୍ ଆୱାର୍ଡ଼ କରାଟେରେ କେବେ ମିଳୁନଥିଲା ଓଡ଼ିଶାରେ, ଅଲଗା ଷ୍ଟେଟ୍ସ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ କେବେ ଯେତେ ବଡ଼ ଇଭେଣ୍ଟ ହେଲେ ବି ଦେଇନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଟିମ୍ କାତା ଆଉ ଟିମ୍ କୁମିତେରେ କ୍ୟାସ୍ ଆୱାର୍ଡ଼ ଦେବୁ।